ଆସନ୍ତି ଦେଖିବା ଆମେ ରହୁଥିବା ଜାଗାରେ ଗୋଟେ କୂଅ ଅଛି ବହୁତ ମାନେ ବଡ଼ କୂଅ ତା ଦେହରେ ବି ବହୁତ ମାଛ ଅଛନ୍ତି ଦେଖିବା କେତେ ସୁନ୍ଦର ମାଛ ଦେଖନ୍ତୁ ଏ ମାଛ କି ବେଶ ସୁନ୍ଦର ଭାବରେ ଖେଳୁଛନ୍ତି ଆଉ କେତେ ବି ବଢ଼ିଆ ଲାଗୁଛି ମୋତେ ବି ବହୁତ ବଢ଼ିଆ ଲାଗୁଛି ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ ଆଉ ମାନେ ପାଣି ଯେମିତି ଦେଖୁନାହାନ୍ତି କେମିତି ବଢ଼ିଆ ଲାଗୁଛି ଖେଳୁଛନ୍ତି ବହୁତ ମଜା ଲାଗୁଛି ୟାର ମାଛର ନାଁ ହେଉଛି କଉ ମାଛ ଆହୁରି ଗୋଟେ ବି ନାଁ ଅଛି ମାଛର ଗଛଚଢ଼ା ମାଛ ବର୍ଷା ହେଲେ ଏମିତି ଖେଳିବେ ଶୁଖିଲାରେ ବି ଚାଲି ଚାଲି ଯିବେ ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ କମେଣ୍ଟ ମଧ୍ୟରେ ଜଣାଇବେ ଆଉ ମୋତେ ବି ବହୁତ ସୁନ୍ଦର ଲାଗୁଛି ଧରିବା ସେମାନଙ୍କ ସାଙ୍ଗରେ ଖେଳିବା ପାଇଁ ଇଚ୍ଛା ହେଉଛି ହେଲେ ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ ଜଣାଇବେ ନିଶ୍ଚିତ ବହୁତ ସାରା ଭଲ ପାଇବା ଦିଅନ୍ତୁ ବହୁତ ସୁନ୍ଦର ଲାଗୁଛି ମାଛ